କେନ୍ଦୁଝରରେ ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ିକୁ ଆକ୍ରମଣ। ବୈଠକ ସାରି ଫେରୁଥିବା ବେଳେ ମଣ୍ଡୁଆ ନିକଟରେ ବୋମାମାଡ଼, ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା। ଟାଉନ୍ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ପଚାରିଲେ ବାଧୁଛି ସମବାୟ ସ୍କାମ କଥା କହିବାରୁ ରାଗିଗଲେ ରାଜା। ସମବାୟ ସ୍କାମ କଥା ପଚାରିବାରୁ ବୁମ୍ ଠେଲିଦେଲେ ଚାଲିଗଲେ ଯୋଗାଣ ମନ୍ତ୍ରୀ। ଗିରଫଦାରୀ ପରେ ବଡ଼ ବାବୁଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ରାଜ୍ୟରେ ଗୋଟିଏ ଦିନରେ ବନ୍ଧା ହେଲେ 3 କ୍ଲାସ ଏ ଅଫିସର, 22 ଲକ୍ଷରୁ ଅଧିକ ଟଙ୍କା ଜବତ। ରାଜ୍ୟରେ 24 ଘଣ୍ଟାରେ 652 ପଜିଟିଭ। ଖୋର୍ଦ୍ଧାରୁ 331, କଟକରୁ 70, 18 ବର୍ଷରୁ କମ୍ 92 ସଂକ୍ରମିତ। ସେପଟେ ପୁଣି 7 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 5 ମୃତ। ପାର୍ବଣରେ ବର୍ଷାର ଡର, ଦଶହରାରେ ଭିଜିବ ସାରା ରାଜ୍ୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। 5 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଶେଷରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ପାରମ୍ପରିକ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। କାଲିଠୁ ମଣ୍ଡପରେ ହେବ ମାଙ୍କ ଆବାହନ। କରୋନା କଟକଣା ଭିତରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।